ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ମଙ୍ଗଳବାର, ଏଠି ସଂକ୍ରାନ୍ତି ଆଜି, ଆଉ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଏଠି ଟାଇମ୍ ହେଲାଣି 6:30, ଯାଉଛି ଘର ଫର ଓଳାଓଳି କରିବି। ଉଠିଲିଣି କେତେବେଳୁ ହେଲେ, ଉଠିବାକୁ ଦେହ ହାତ ଦରଜ ହେଉଛି, ଉଠିକି ଯିବାକୁ ଇଚ୍ଛା ହୁଏ। ଚାଲନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି ସେଟା କମେଣ୍ଟ ଲେଖିକି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲେ ଚାଲ ଭାବୁଛି। ଗାଧୋଇ ପାଧୋଇକି ଆସିଗଲି, ଏଠି ହେଲାଣି 8:30। ଯାଉଛି ଟିକେ ଫ୍ରେଶରେ ମଶ୍ଚରାଇଜର୍ ଲଗେଇବି। ଛୁଆମାନେ ତାଙ୍କର ମନ୍ଦିର ଯାଇଛନ୍ତି, ଜାଣିଛନ୍ତି ପଞ୍ଚୁକରେ ତ ସମସ୍ତଙ୍କ ସବୁ ମନ୍ଦିର ମାନଙ୍କରେ ଖାଇବାକୁ ଦିଆ ହୁଏ, ଶିବ ମନ୍ଦିର ସବୁ ମନ୍ଦିରରେ। ବାକି ଭୋଗ ଆଣିବାକୁ ଯାଇଛନ୍ତି ମନ୍ଦିରକୁ, ଗାଧୋଇ ପାଧୋଇ ଗଲିଣି ଭାରି। ଝିଅ ତାର ଆସିକିନି ଉପରେ ଅଛି, ପୁଅ ଯାଇଛି, ତାଙ୍କର ଗାଧୋଇ ପାଧୋଇ ଇଏ ଗାଧୋଇ ନାହାନ୍ତି, କୁଆଡ଼େ ସକାଳୁ ଯାଇଛନ୍ତି କାମରେ। ମୋର ସରିଲା ବାସି କାମ ଗୁଡ଼ା ସବୁ କରିଦେଲି, ଟିକେ ଫ୍ରେଶରେ ମଶ୍ଚରାଇଜର୍ ଲଗେଇଦେବା। ଆଜି ହେଲା ସଂକ୍ରାନ୍ତି, ସଂକ୍ରାନ୍ତି ପଞ୍ଚୁକ, କାଲି ସୋମବାର ଏକାଦଶୀ ଆଉ ପଞ୍ଚୁକ ଥିଲା, ଆଜି ସଂକ୍ରାନ୍ତି ପଞ୍ଚୁକ, ଦୁଇଟା ଏକା ସାଙ୍ଗରେ କେତେ ଭଲ। ତଣ୍ଟିଟା କାଇଁ ଖଁ ଖଁ ସକାଳ ଯିବି, ଚା କରିବି, ଇଏ ତ ନାହାନ୍ତି, ଚା ପିଇବେ ନା ପେଣ୍ଟ ହୋଇ ଦେବି, ବୋଉ ଟିକେ ଚା ଦେବି, ମୁଁ ଟିକେ ପିଇବି, ଚୋରରେ ପାଣି ଦେଇନି, ଚୋରରେ ପାଣି ଦେବି। କାଲିକାର ଗତକାଲିର ଭିଡ଼ିଓଟା ମୁଁ ଏଡ଼ିଟିଂ ଅଧା କରିଦେଇଛି, ଆଉ ଟିକେ ଟିକେ ଅଛି, ତାକୁ ଏଡ଼ିଟିଂ କରିସାରିଲା ପରେ ଆଜି ଭାବୁଛି 2-3 ବେଳକୁ ପୋଷ୍ଟ କରିଦେବି, 3:30 ବେଳକୁ ପୋଷ୍ଟ କରିଦେବି ଭିଡ଼ିଓଟାକୁ। ଭିଡ଼ିଓକୁ ପୋଷ୍ଟ କରୁନି, ବହୁତ ଅଳସୁଆ ହେଇଯାଉଛି, ସବୁବେଳେ ଏଇ ଗୋଟେ କଥା କହୁଛି, ଆପଣମାନେ ଶୁଣି ଶୁଣିକି ଏଇ ରୀତି ହେଇଯିବେ। ମୁଁ କ'ଣ କରିବି, ମୋତେ ତ ଇଚ୍ଛା ହେଉନି, ମୋର ସବୁବେଳେ ସିମ୍ପଲ୍ ମେକଅପ୍, ପଣ୍ଡସ୍ ବି ଦେଖି ଫାଉଣ୍ଡେସନ୍ ବି ସରିଗଲାଣି, ଫାଉଣ୍ଡେସନ୍ ନାହିଁ, ଟିକେ ନା କରିଛି ରଖିଦେଇଛ, ଲଗାଉନି ଫାଉଣ୍ଡେସନ୍ ସବୁବେଳେ। ଫେସ୍ ମେକଅପ୍ କରିବେ ମାନେ ବେକରେ ବି ମେକଅପ୍ ଦରକାର, ନହେଲେ ଜଣା ପଡ଼ିଯିବ ପୁରା। ଝିଅ ଆଇଲାଣି କଦାପି, ଏଇଠି ଗୋଟେ ଉଠି ଯାଇଥିଲା, କମିଲାଣି ଆସ୍ତେ ଆସ୍ତେ, ସେ ମାସରେ ଥରେ ମାସକୁ ଯେମିତି ଟିକେ ମାନେ ଇଏ ଟାଇମ୍ରେ ଉଠିବା କଥା, ଉଠିବ ପିମ୍ପଲ୍ସ ବାହାରିବ। କୁହନ୍ତି ସିମ୍ପଲ୍ ମେକଅପ୍, ଏ କ୍ରିମ୍ ଲଗେଇଲେ ସିମ୍ପଲ୍ ମେକଅପ୍, ଯାହା ହେଲେ ବି ଫେସ୍ରେ ମାନେ କ୍ରିମ୍ ହେରିକା ଲଗେଇଲ ମାନେ ସେ ମେକଅପ୍ରେ ଗଲା,
ने फेस आ नेक रे दीटा का मिक्स करे न नगेले जणा पड़ जाए एमिती भी लगेले भी जणा पड़े मेकअप होइजो इन सिंपल फेस टा केम देखाउ छी मो फेस टा देखन केते ग्लो कर छी ना आपन मन को जणा पड़ छी ना कैमरा देखिबे सॉरी जित्ते जाय करो मेकअप टा हेले माने जानिबो जे मेकअप सिंपल मेकअप कोन क्रीम पाउडर लगेलो माने सेटा मेकअप रे गण हला पूरा सिंपल रहइबो सिया लगा जी आणि जी मो पे भोग थोई छी आपन मन ओ देबे आपन मन देखिबे शेयर करिबे आपन मन बस केते भोग सब दिया हे आ गोटे वर्ष पंचुका तो वीडियो करथली जाईथली मंदिर बहुत बहुत दिन करे लाग पूरा मेकअप हो गला पूरा भले से पोछे दे पाउडर टा को पूरा भले से पोछे दे जणा पड़ गन तेते धोला देखा जोन फेस्टा बहुत सेंट भाव रे भले से हाथ रे पोछी पकाए बेसी रखे नी पाउडर मुह रे हला आईब्रो क्लिक फिल कर दिया आईब्रो शेप करने अच्छी जदि हम शनिवार आड़क जी आईब्रो शेप कर शनिवार नु बाहर थब घर को जीवार थब किसी दिन जी जोदिन जी घर को सही सीमा सागे सान भाई सागे जी आईब्रो शेप करा सा पार्लर फेसियाल करी फेस ଯାଇଥିଲି ଥରେ ପାର୍ଲର ଆପଣମାନଙ୍କୁ ସେୟାର କରିଛି ଚୁଟି କାଟିକି ଆସିଥିଲି ଦଶହରା ବେଳେ ଗୋଟେ ବର୍ଷ ସେଇ ପାର୍ଲର ଯିବି ଆଇବ୍ରୋଟା ଫିଲ୍ କଲାବେଳକୁ ମୋତେ ବହୁତ ସମୟ ଲାଗେ ଟିକେ କାଜଲ ଲଗେଇବା ଏଇଟା ହୁଡ଼ା ବିୟୁଟିର ଏଇ ଯେଉଁ ଦୁର୍ଗାଷ୍ଟମୀ ଆଣିଥିଲି ଏଇ ସୂତା ସେଟ୍ ଆଣିଥିଲି ଆଚ୍ଛା ତା ସାଙ୍ଗରେ ଲିପଷ୍ଟିକ୍ଟା ଆଣିଥିଲି ଦେଖନ୍ତୁ ଏଠି ମନ୍ଦିରରୁ ପୁଅ ନେଇକି ଆସିଛି କାନିକା ଆଉ ଏଠି ଡାଲମା ଆଉ ଏଇଟା ଜୁଆ ଆଣିଥିଲା ଗୋଳାଗୋଳି ହେଇକି ଏଇଟା ବାଟୁଳା ଦିଆଯାଇଥିଲା ହନୁମାନ ମନ୍ଦିର ବୋଧେ ଏଇଟା ଜୁଆ ଏଇଟା ହନୁମାନ ମନ୍ଦିରରୁ ଏଇଟା କୁଞ୍ଜବିହାରୀ ମନ୍ଦିରରୁ ଆସିଥିଲା ଏ ଦୁଇଟା ପୁଅ ନେଇକି ଆସିଲା ଏତିକି ହନୁମାନ ମନ୍ଦିରରୁ ଆସିଛି ଆଉ ଆପଣମାନେ ବି ପଞ୍ଚୁକରେ ସଂକ୍ରାନ୍ତିରେ ଆଜି ଭୋଗ ପାଇଦିଅନ୍ତୁ ଆଉ ଗୋଟେ ଦେଖନ୍ତୁ ଆଉ ଗୋଟେ ସେଠି ବସିଛି ବିସ୍କୁଟ ଖାଉଛି ଝିଅ ସାଙ୍ଗରେ ବସିକି ମିକୁଲୁ ମିକୁଲା ମିକୁଲା ଏଠିକା ହଁ
ମାରିଛୁ କେମିତି ଦେଖ ଦେଖ କେମିତି ମାରିଛୁ କେମିତି ମାରିଛି ଦେଖ ହାତରେ ହାତ ହାତରେ କଲୁ ଭାଇ ଦେଖନ୍ତୁ କେମିତି ଖେଳୁଛି ତାକୁ ମାରୁଛି ସିଏ ତାକୁ ଗୋଡ଼ ପାଇଲାଠୁ ସିଏ ତାକୁ ମାରୁଛି ମାରିଲା ହାତରେ ହାତରେ ହାତ ହଲେଇଲୁ ଦେଖନ୍ତି କେମିତି ହେଉଛି ତା ସାଙ୍ଗରେ ଠିକ ମୁଁ ଟିକେ ଖାଇଦିଏ ଚା ପିଇ ସାରିଲିଣି ବୋଉକୁ ଟିକେ ଖାଇଦେବା ଆଉ ରୁଟି ଫୁଟି ଆଉ କଲି ନାହିଁ ଏତେ ଖେଚେଡ଼ି ତରକାରୀ ଅଛି ବୋଉଙ୍କୁ ଟିକେ ଦେଇଦେଲି କିଏ ଖାଇବେ ଟିକେ ଟିକେ ଦେଇଦେଲି ଖାଇବୁ ମିକୁଲୁ ଜାଣିଛି ସେ ଭାତ ଖାଇବନି ଚିକିଣିଆ ବିଲେ ଖାଲି କ୍ଷୀର ବିସ୍କୁଟ ପାମ୍ପଡ଼ ଆଉ ସବୁ ଖାଇବ ଭାତ ଡାଲି ଖାଇବନି ସାଧା ଉପରେ ତରକାରୀ ଆଇଁଷ ଖାଇବ ଦିଦି ପାଖକୁ ନେଇଯା ଦିଦି ଦେଇ କେମିତି ହଉଛି ସେ ଛାଡି ଛାଡି ଦେଇ ଯାଉ ମିକୁ ନେ ମିକୁନେ ଫଟୋ ଉଠିଆ ଜୁମ୍ ଗୋଟେ ଜୁମ୍ ଏଇ ମିକୁ ମିକୁ ଛାଡ଼ିଦେ ଫଟୋ ଉଠିବ ମିକୁ ଅନା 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 ଆବେ ମିକୁ ଗୁଡ୍ ଇଭିନିଙ୍ଗ ଫ୍ରେଣ୍ଡ ଏଠି ମୁଁ ବହୁତ ସମୟ ପରେ କଥା ହଉଛି ଏଠି 7 ବାଜିଲାଣି ମୁଁ ସକାଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି ମର୍ଣ୍ଣିଂରେ ମର୍ଣ୍ଣିଂ ଟାଇମ୍ରେ ଷ୍ଟାର୍ଟ କରିଥିଲି ମୁଁ ଭିଡ଼ିଓ କରିଛି 10:30 ନାହିଁ 11 ପାଖାପାଖି ହବ ବୋଧେ ମୁଁ ଖାଉଥିଲି ମନ୍ଦିରରୁ ଆସିଥିଲା ପ୍ରସାଦ ସେଓ ଖାଇଲା ବେଳେ ଯେତିକି ଭିଡ଼ିଓ କରିଥିଲି ତାପରେ ଆଉ କରିନାହିଁ କ'ଣ ପାଇଁ ନା କାଲି ତ ପଞ୍ଚୁକରେ ଗୋଟେ ଭିଡ଼ିଓ କରିଥିଲି ଭାତ ଡାଲମାଟା ଦେଖେଇଥିଲି ଆଉ ସେଇ ଆଉ କ'ଣ ଦେଖେଇବି ସେୟାର କରିବି ସବୁଦିନେ ସେଥିପାଇଁ ମୁଁ କରିନାହିଁ 4 ବେଳୁ ଷ୍ଟାର୍ଟ କରିବି ବୋଲି ମୋବାଇଲ ଚାର୍ଜ ନଥିଲା ତାପରେ 2 ସେ କାଲିକା ଭିଡ଼ିଓଟା ସେଭ୍ ଲଗେଇଲି ତାକୁ ପୋଷ୍ଟ କଲି ସେଥିପାଇଁ କା ଭିଡ଼ିଓ କରିନଥିଲି ଇଭିନିଂ ଟାଇମ୍ରୁ ଏଇକା 10:15 ହେଲାଣି ଭିଡ଼ିଓଟା ଏଇକା ଷ୍ଟାର୍ଟ କରିଛି ଦେଖନ୍ତୁ ହେୟାର ଷ୍ଟାଇଲ୍ ଏଠି ପପ୍ ଛୁଟି ଆଇବ ପପ୍ଟା ହେଲାନି ବୋଲେ ସାର୍ ଏଠି ଆଜି ଇଚ୍ଛା ହେଲା ମୁଁ ସେ ମାମାଲି ଯେଉଁ ଆସୁଛନ୍ତି ପିତି ଝିଅ ସାଙ୍ଗରେ ଖେଳୁଛନ୍ତି ତାଙ୍କୁ କହିଲି ସେ ମୁଁ କହିଲି ଆସିବ ତୁମକୁ ଡିଜାଇନ୍ ନା ହଁ ମୋତେ ଆଣ୍ଟି ଆସେ ସିଏ କରିଦେଇଛନ୍ତି 4 ବେଳେ ମୋତେ ମାନୁଛି କି ନ କେମିତି ଦେଖାହେଉଛି ମୋତେ କମେଣ୍ଟ ଲେଖି ଜଣେଇବେ ଆଉ ଗୋଟେ ଏଠି ଶୋଇକି ନିଏ ଏଠି ଶୋଇକି ମୋବାଇଲ ଦେଖୁଛି ଆଉ ଝିଅ ତାର ମ୍ୟାଗି ଖାଉଛି ଇପି ଖାଉଛି ବୋଉଙ୍କ ରୁମ୍ରେ ବସିକି ଆଉ ଯାଉଛି ଏ ଆସିନାହାନ୍ତି ଖରାବେଳେ ଖାଇବାକୁ ଏକାଥରେ ଗାଧେଇ ପାଧେଇ ଖାଇକିନି ଗୋଟାଏ ବେଳେ ବାହାରିକି ଯାଇଛନ୍ତି 2:30 ବେଳେ 2 ବାହାରିକି ଗଲେ ଆଉ ଆସିନାହାନ୍ତି କହିଲେ ଯାଉଛି ଘଣ୍ଟାଏ ଭିତରେ ବୋଲି ଯାଇଛନ୍ତି ଯେତେବେଳେ ଯାଏଁ ଆସିନାହାନ୍ତି ବସିଥିଲି ଭିଡ଼ିଓଟା ପୋଷ୍ଟ କରିସାରିଲିଣି ଆପଣମାନେ ଭିଡ଼ିଓଟାକୁ ମୋ ଭିଡ଼ିଓକୁ ମୋ ଭିଡ଼ିଓରେ ଯେଉଁମାନେ ସରି ମୋ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ସବସ୍କ୍ରାଇବ୍ କଲା ସାଇଟ୍ ଆସିବ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରନ୍ତୁ ତା ସାଇଟ୍ ଆସିବ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରନ୍ତୁ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଏମିତି ସବୁଦିନେ ଭଲ ପାଇବା ଦେଇ ଚାଲନ୍ତୁ ଆଉ ଭିଡ଼ିଓକୁ ପୁରା ଏବେ ୱାଚ୍ କରନ୍ତୁ ଆଉ ସମସ୍ତଙ୍କୁ ସାଙ୍ଗ ଫ୍ରେଣ୍ଡସ୍ ରିଲେଟିଭ୍ ସମସ୍ତଙ୍କୁ ପରିବାରରେ ସେୟାର କରନ୍ତୁ ଭିଡ଼ିଓଟାକୁ ବହୁତ ବହୁତ ଆଉ ଏଠି
ଆଜି ତ ଦିନରେ ଅରୁଆ ତ ଡାଲମା କୋଶଳା ଶାଗ ନାଲି କୋଶଳା ଶାଗ ଭଜା କରିଥିଲି ତ ପିଆଜ ପଡ଼ିବନି କିଛି ପଡ଼ିବନି ସାଦା ସେମିତି ଭାଜିଥିଲି ଆଉ ଅରୁଆ ତ ଡାଲମା ଡାଲମା ଦୁଇଟା ଆଳୁ ପକେଇଥିଲି ସିଝେଇଥିଲି ଆମେ ସବୁ ଖାଇଦେଇଛୁ ଝିଅ ତାର ଖାଇବା ଯାଇଥିଲା ଖାଇବା ଥିଲା ଜଣେ ସିଏ ତା ସାଙ୍ଗରେ ଖାଇଯାଇଥିଲା ଆମେ ମା ପୁଅ ଖାଇଛୁ ତ ଇଏ ଖାଇନାହାନ୍ତି ଆସିନାହାନ୍ତି ତାଙ୍କର ଥୁଆ ହେଇଛି ଭାତ ଡାଲମା ଆଳୁ ସିଝା ସବୁ ଥୁଆ ହେଇଛି ଆଉ ରାତିରେ ତ ରୁଟି ଆଉ ସବୁଦିନ ରୁଟି କାଲି ଫାଷ୍ଟ ପଞ୍ଚୁକ ସକାଶେ ସୋମବାର ସକାଶେ ପିଠା କରିଥିଲି ପିଠା ଚକୁଳି ପିଠା ହେଇଥିଲା ଆଜି କିନ୍ତୁ ରୁଟି ହେବ ଅଟା ଚକୁଡ଼ି ବି 8:30 ହଉ ଅଟା ଫଟା ଚକୁଡ଼ି ବି ଆପଣମାନଙ୍କୁ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହିବେ ଭଲ ଲାଗୁଛି ନା ନାହିଁ ଆଉ ଯାଉଛି ଟିକେ ଯିବି ଚାହା କରିବି ଟିକେ ଚାହା କରିକି ଆଣି ପିଇବି ଭଲ ଲାଗୁନି ନିଦ ନିଦ ଲାଗୁଛି ସବୁଦିନେ ଶୋଇପଡ଼େ ଏଇ ଟାଇମ୍ ଠିକ 7:30 8:30 11:30 ମୁଁ ଶୋଇପଡ଼େ ଆଜି ଆଉ ଶୋଇବିନି ଏକାଥରେ ରୁଟି କରିବି ଏକାଥରେ ରୁଟି କରି ବର୍ଷାରେ ଶୋଇବି ରାତିରେ ଆଉ ଆଜ୍ଞା ଶୋଇବିନି ଚା ଟିକେ କରିକି ଆଣିକି ଖାଇବି ଭୋକ କରାଣି ମିଠାରେ ବି ସରିଯାଇଛି ଖାଲି ଚା ଟିକେ ପିଇବି ଆଉ କାଲି ଟିକେ ଚା ପିଆ ହେବ ବସିଛି ପିଠି ତଳେ କିଛି ନାହିଁ କାଟୁଛି ବାଜର ଆଉ ମାର୍କେଟ ଯିବାର ଥିଲା ଆଜି ମାର୍କେଟ ବି ଯାଇହେଲାନି କାଲି ବି ଯିବା ଗତକାଲି ଯିବାର ଥିଲା ଗଲିନି ଆଜି ବି ଯିବାର ଥିଲା ଗଲିନି ଆସନ୍ତାକାଲି ଯେମିତି ହେଲେ ବୁଧବାର ଅଛି ସଂକ୍ରାନ୍ତି ଆଉ ଇଚ୍ଛା କଲିନି କାଲି ଯେମିତି ହେଲେ ଯିବାକୁ ପଡ଼ିବ ଦି କ'ଣ ପାଇଁ ଡ୍ରେସ୍ ଆଣିବା ପାଇଁ ଆଉ କ'ଣ ଇଏ ଡ୍ରେସ୍ ଆଣିବି ପୂର୍ବାଷ୍ଟମୀ ଆସୁଛି ପୂର୍ବାଷ୍ଟମୀ ପାଇଁ ମାତା ଆଈ ପଇସା ଦେବେ ତା ସେଥିପାଇଁ ଗୋଟେ ଡ୍ରେସ୍ ତାର ପ୍ୟାଣ୍ଟ ସାର୍ଟ ଗୋଟେ ଆଣିବାକୁ ପଡ଼ିବ ଆଉ ଏମିତି ଚାଲିଛି ଆଉ ଏଇସବୁ ମାର୍କେଟରୁ ସବୁ ତାଙ୍କରି ଛୁଆମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ଆଉ ଏଇସବୁ ଆଣିବି ମୋର ଫେସ୍ ୱାଶ୍ ସରିଗଲାଣି ଫେସ୍ ୱାଶ୍ଟା ଆଣିବି ମୁହଁରେ ଏଇଠି ଗୋଟେ ଉଠିଯାଇଛି କମୁନି ଏଇଟା ଟିକେ କେତେ କମିଲାଣି 1:00 ଭଳିଆ ବାହାରିଛି ଏଇଟା ଆଜି ହେଲା ସେକେଣ୍ଡ ପଞ୍ଚୁକ ଆଜି ସଂକ୍ରାନ୍ତି ଏକାଥରେ ଦିଦିଟା ଏକା ସାଙ୍ଗରେ ପଡ଼ିଛି କାଲି 3ଟା ଏକାଥରେ ଥିଲା ଏକାଦଶୀ ବଡ଼ ଏକାଦଶୀ ଆଉ ସୋମବାର ଶେଷ ବେଳେ ସୋମବାର କାର୍ତ୍ତିକ ମାସ ଲାଷ୍ଟ ସୋମବାର ଆଉ ପଞ୍ଚୁକ ଫାଷ୍ଟ ପଞ୍ଚୁକ 3ଟା ଥିଲା ଆଜି ଦୁଇଟା କ'ଣ ଆଉ କାଲି ବୋଧେ ଦେଶ ଓଷା ପରଦିନ ବୋଧେ ଠାକୁରଙ୍କର ଓଷା ଧବଳେଶ୍ୱର ବଡ଼ ଠାକୁରଙ୍କ ଓଷା ତା ପରଦିନ ପୁନେଇ କାର୍ତ୍ତିକ ପୁନେଇ ସବୁ ବର୍ଷ କାର୍ତ୍ତିକ ପୁନେଇକି ମୁଁ ଯାଏ ଭାରି ଘରକୁ ବାପାଙ୍କର ପିଣ୍ଡ ପୂଜ ଟେକା ହୁଏ ଯାଏ ଏଥରିକ ଖାଲି ପିଣ୍ଡ ପୂଜ ଟେକିଦେବ ଭାଇ ବାବୁ ଟେକିବ କାହିଁକିନା ଏଥିରେ ଖାଇବା ପିଇବାକୁ ମା ଯାଉ ତରକାରୀ କାନିକା ତରକାରୀ ଯେଉଁ ହୁଏ ସେଇଟା ଆଉ ହେବନି ବାହାଘର ପାଇଁକା କାମ ଚାଲିଛି ତ ସେଥିପାଇଁକା ଆଉ ମୁଁ କହିଲି ମୁଁ ମନା କଲି ସାନ ଭଉଣୀ ଆମେ ସବୁ କହିଲୁ ଏଥିରେ ଖାଇବା ପିଇବାକୁ ଆଉ ଖଞ୍ଜାରେ କାହାକୁ ଯାଉ ତରକାରୀ କରିଦିଅନି ଏକାଥରେ ବାହାଘର ସରୁ ଆର ବର୍ଷକୁ ପୁଅ ବୋହୂ ପିଣ୍ଡ ପକେଇଲେ ଖାଇବାକୁ ଯାଉ ତରକାରୀ ଯେମିତି କରିକି ଦେଉଛୁ ସେମିତି ଦେବ ଏ ବର୍ଷ କ'ଣ ବନ୍ଦ କରିଦେଇଥା ଖାଲି ପୂଜ ଟେକିଦିଅ ସେମିତି ଘରେ ଖାଇବ ଆଉ କାହାକୁ ଦିଅନି ଡାକିକି ସେଇପାଇଁ ଏଥିରେ ବନ୍ଦ ହେଲା ଖାଲି ପୂଜା ପୂଜ ଟେକା ହେବ ଘରେ ଯାଉ ତ ଡାଲମା କରି ଖାଇବେ ସେମାନେ ଆଉ ଏଥିରେ ଆଉ ଯିବିନି ଘରକୁ ଏଠି ବି ରୋଷେଇବାସ ବେଶୀ ହୁଏନି ଏଠି ସବୁ ମନ୍ଦିରକୁ ଯାଆନ୍ତି ଖାଇବା ପାଇଁ ପୁନେଇ ଦିନ ମୁଁ ଘରକୁ ଯାଏ ବୋଲି ମାନେ ଘରେ ଯେଉଁ ବୋଉରେ ସବୁ ମନ୍ଦିରରେ ସବୁ ଖାଇବାକୁ ଖରାବେଳେ ଡାକନ୍ତି ଖରାବେଳେ ସକାଳେ ସବୁ ମନ୍ଦିରରେ ଖାଆନ୍ତି ହାଇ ପରା ହାଇ ହେଉଛି ଆଗେ ଭଲ ଲାଗେ ପଞ୍ଚୁକ ହେଲେ ଆମେ ସବୁ ସାଙ୍ଗ ହେଇକି ସବୁ କେତେ ଝିଅ ଥିଲୁ ଆମ ପିଇସୀ ମାନେ ସବୁ ଯେଉଁ ବାହା ହେଇନଥିଲେ ସବୁ ଆମ ଉପରେ ବଡ଼ ଲୋକ ଇଏ ମାନେ ଆମେ ସବୁ ସାଙ୍ଗ ହେଇକି ମିଞ୍ଚାଏ ଚିଛି ପିଲା ହେଲୁଣି ସବୁ ଚିତା ଆମ ରାସ୍ତା ପୋଖରୀ ପାଖରେ ଚଉରା ଗୋଟେ ଆମର ଘର ଦାଣ୍ଡ ପିଣ୍ଡରେ ଗୋଟେ ରାସ୍ତା ଉପରେ ଅଛି ମେନ୍ ଚଉରାଟା ସେଠି କୀର୍ତ୍ତନୀ ଆସନ୍ତି ଚିତା ପଡ଼ିଥିବ ଭଲ ହେଲେ ଚିତା ପକେଇଥିବୁ ଭଲ ଲାଗେ ଖୁସି ଲାଗେ ଅବିକା ଏମାନେ ନୁହଁ ଆମେ ପାଞ୍ଚ ପାଳି ଯାକ ଅରୁଆ ଖାଉ ଏଠି କିନ୍ତୁ ଏମାନେ ତାଙ୍କର ଫାଷ୍ଟ ପାଳିକି ସେକେଣ୍ଡ ପାଳି ଆଜି ସଂକ୍ରାନ୍ତି ପଡ଼ିଲା ବୋଲି ଅରୁଆ ଖାଇଲେ କାଲି ଗୋଟେ ଦିନ ଉଷୁନା ଖାଇବେ ପରଦିନ ଦୁଇ ଦିନ ଅରୁଆ ବଡ଼ ଠାକୁରର ଓଷା ଆଉ ପୁନେଇ ଦିନ ଅରୁଆ ଖାଏ ଫାଷ୍ଟ ପଞ୍ଚୁକରେ ଅରୁଆ ଖାଏ ଆଉ ଦୁଇ ଦିନ ଉଷୁନା ଖାଆନ୍ତି ଖାଲି ଆଜି ସଂକ୍ରାନ୍ତି ପଡ଼ିଛି ବୋଲି ଏଠି ଅରୁଆ ଖାଇଲେ କାଲି ଉଷୁନା ହେବ ପରଦିନ ଅରୁଆ ତାପରଦିନ ଅରୁଆ ଆଉ ଶନିବାର ତ ଛାଡ଼ ଖାଏ ଆଉ ଆଉ ପୁଣି ମୋତେ ରବିବାର ଦିନ ଘରକୁ ଯିବାକୁ ପଡ଼ିବ ସକାଳୁ କାମ ସାରିକି ଜଲ୍ଦି ରବିବାର ଦିନ ଘରକୁ ଯିବାକୁ ପଡ଼ିବ ସନ୍ଡ଼େରେ ଆଉ ଚାଲନ୍ତୁ ମୁଁ ଚା କରିକି ଆସେ ଚା ପିଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେବି